वेलकम टू आवर न्यू ब्लॉग। आउ सकाळ सकाळ देखुन गेलिंगर कौन काम चलते घर ओडिया चलती टू टू घर ओडिया देखु ए बो के चितो पिठा फास्ट से आण को नहीं करेड़े थोड़ा से ढाकुनटा पकईदी ओदा कपड़ा तार पड़े देदेला पिठा देखते मुझे किसी कहूनी आपण मैंने देखु गेलिंग को देखु देखु से नड़िया आुड़ को आनी चकटा चकटी कर पूर तैयारी कर कहीं सादा पिठा भल लगे से पूर दि पिठा समस्ते खाइबे आठा उपरे से पूर पकिया होपटे बो बो ए पिठा करस्त एमर पिठा थारी माँ प्रदर्पण बोली आम पिठा खाइबू तुम खाई कड़े के देखा देख लो मिठा मिठा मस्त लगे ना तो दुकान से भी मुझे घर पहुँची गला आम दीज गेलिंगर मोर खाई भी सारू रूम को आसली आखिर गेली एवं कमी ठाकुराणी के भाया बस चाहिए देखते आप ठाकुराणी माता इन टे अना ठाकुराणी कौ ठाकुराणी सीटा कौ डिस्ट्रिक्ट ठाकुर को जाती कौ डिस्ट्रिक्ट कह जंगलेश्वरी कौ डिस्ट तमें कौन कौन खाइल टी कहते दौड़ी मेरी भास मुंड भाषा
ଜମି ନାହିଁ ବୁଝିପାରେ ହାତ ଯୋଡି କଣ କହିଲାଣି ରେ ବାବା ସପୋର୍ଟ କରିବେ ବ୍ୟସ୍ତ କମେଣ୍ଟ ବକ୍ସରେ ଜଣାଅ ଟିକେ କଳି କରିବା ତାଙ୍କ ସାଙ୍ଗରେ ଟିକେ କଳି କରିଦେବା ଦେଖିବା କ'ଣ କହୁଛି ଗଲି ଏଇଟାକୁ ଆଜି ନେଇକି ଯିବି ଏଇଟାକୁ ନେବି ସେ ଗାଡ଼ିଆରେ ପକେଇବି ଶଙ୍କ ମରିଗାର ବାହାଘର ଭାବରେ ଶଙ୍କ ମରିଦେବିନି ତୋର ଫାଳ କଣ ତୋର ଫାଳକୁ ମୋର ଫାଳ ଦେଖ ତୁ ପୋଷିବାକୁ ଦେଖ ସେ କଣ୍ଢେଇଟା ପାଇଁ ଯେତିକି ଭଲ ପାଇବା ମୋ ପାଇଁ ଟିକେ ଥାଆନ୍ତା କି ତୋ ଭାଗ୍ୟ କାଇଁ ମୋର ପ୍ରଭୁ ମାନେ ସେ ଖଟ ଉପରେ ବସିଲାନି ତ ତଳେ ବସିପାରିଲାଣି ଆଉ ଟିକେ ଚିଡେଇ ଦିଏ ହେଲା ହଉ ଯା ତାକୁ ଧରି ସେପଟେ ମୁଁ ଯାଉଛି ବାହାରି ଆଉ କ'ଣ ହଉଛି ଦେଖୁ ନ କ'ଣ ହଉଛି ଦେଖ ଟିକେ ଦେଖ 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 ଟିକେ ତାକୁ ସବୁ କ'ଣ ହଉଛି ରେ ବାବା କି ଗରମ ହଉଛି ରେ ଏ ଘରେ ଆମ ରୁମ୍ରେ ବହୁତ ଗରମ ହେଉଛି ଆମେ ଶୋଇପାରୁନୁ ଯାଉଛୁ ବାହାରେ ଶୋଇବୁ ସେଥିପାଇଁ ଚୋର କ'ଣ କରୁଛନ୍ତି ଚାଲ ଦେଖିବା ଶୋଇକି ଉଠିଲା ପରେ ମୁଁ ଦୋକାନ ପଳେଇଥିଲି ମୋ କାମରେ ଆଉ ଏବେ ଆସିଲି ରୁମ୍କୁ ଆସିଲି ଦେଖନ୍ତୁ ଜଙ୍ଗଲେଶ୍ୱରୀ ଏଠି କ'ଣ କରୁଛନ୍ତି ମୋ ଡ୍ରେସ୍ ପତ୍ର ସବୁ ନେଇକି କ'ଣ କରୁଛନ୍ତି ଓ ମାତା ଜଙ୍ଗଲେଶ୍ୱରୀ କ'ଣ ଜାଣିଛି ତମର କ'ଣ ଜାଣିଛି ବା ଖରାପ ବସିଲେ ମାତା ଜଙ୍ଗଲେଶ୍ୱରୀ କ'ଣ ଜାଣିଛି ତମର
ମୋତେ କହିଥିଲା ଜଙ୍ଗଲ ବିଷୟରେ ମୁଁ ଡାକିଛି ଜଙ୍ଗଲ ସେଠି ଫିଙ୍ଗାଲି ସେଠି ଫିଙ୍ଗାଲି ସେଠି ଖରାବେଳେ ଡାକିଲେ କିଛି ନାହିଁ ଜଙ୍ଗଲେଶ୍ୱରୀ ଆଇଲି ତମର କବାଡ଼ି ଛାତ ଭାଙ୍ଗି ଦେଉଛି ଏମିତି ହେଉଛି ରେ ବାବା ମା ଜଙ୍ଗଲେଶ୍ୱରୀ ମା ଜଙ୍ଗଲେଶ୍ୱରୀ ମା ଜଙ୍ଗଲେଶ୍ୱରୀ କାମୁଡ଼ କାମୁଡ଼ ତୁ କାଟୁଛି ଘର ଭିତରେ କେମିତି ଖେଳ ହେଉଛି ଆମର ଜଙ୍ଗଲେଶ୍ୱରୀ ମା ଜଙ୍ଗଲେଶ୍ୱରୀ ମା ହଳଦିଆ ପାଟ ପିନ୍ଧିଛନ୍ତି ମା ଜଙ୍ଗଲେଶ୍ୱରୀ ମାରିଦେଲା ମା ଜଙ୍ଗଲେଶ୍ୱରୀ ମା ଜଙ୍ଗଲେଶ୍ୱରୀ ପଳେଇ ଯାଉଛି ବା ଜଙ୍ଗଲେଶ୍ୱରୀ ଆସ କ'ଣ ଟିକେ ମସ୍ତି କରିବା ତାପରେ ଖାଇବା ପିଇବା ଆଉ ଡେଲି ରୁଟିନ୍ ଯାହା ଆଉ ଏବେ ଚିଡ଼େଇ ଦେବା ଚାଲ ହଉ ମା ଜଙ୍ଗଲେଶ୍ୱରୀ ସେ ସାଇ ଛୁତୁରା ସବୁ ସେତିକି ଥାଉ ଏବେ ମୋ ପାଖକୁ ଟିକେ ଆସ ଜଙ୍ଗଲେଶ୍ୱରୀ ମାନେ ଜଙ୍ଗଲେଶ୍ୱରୀ ମାରିଦେବ ମାରିଦେବ ମୋତେ ଯେମିତି ହୋଇଯାଇଛି ତୁ ମୋବାଇଲ ପଡ଼ିଲି ତା ଦେଲ ଜାଣିଦେଲ ସେ ଖାଇଲା ମୋତେ କିଛି କହିବନି ଦେଖି ଯିବା ଲୋକ ଭିଡ଼ିଓ ଦେଖୁଛନ୍ତି କିଛି କହିବନି ଖରାବେଳେ ଜଙ୍ଗଲେଶ୍ୱରୀ ଡାକିବାକୁ ମୁଁ ସେଥିପାଇଁ ଜଙ୍ଗଲେଶ୍ୱରୀ ଡାକୁଛି ତାପରେ ଭଲସେ କରିହବନି ଟାଟା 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 ଟାଟା।